ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା କଲେ ବଡ଼ ଖୁସି ଖବର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗରମ ବୃଦ୍ଧି ପାଉଥିବା ହେତୁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ କ'ଣ ପାଇଁ ରାଜ୍ୟ ସରକାର ହଠାତ୍ ଘୋଷଣା କରିଦେଲେ ତାରିଖ? ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିଷ୍ପତ୍ତି କ'ଣ ଲାଭଦାୟକ ହେବ? ଅଙ୍ଗନବାଡ଼ି ପିଲାଙ୍କ ପାଇଁ କ'ଣ ପାଇଁ କିଛି ଛୁଟି କି ଅସହ୍ୟ ଗରମ ପାଇଁ କିଛି ଘୋଷଣା କଲେ ନାହିଁ? ଆପଣମାନେ ଖରା ଛୁଟି କଥା ଭାବୁଛନ୍ତି କି? ଯଦି ହଁ, ତେବେ କେଉଁ ତାରିଖରୁ ଖରା ଛୁଟି ପଡ଼ିବ ଓ କେଉଁ ତାରିଖରେ ସ୍କୁଲ ଗୁଡ଼ିକ ଖୋଲିବ, ଏ ବିଷୟରେ ମୋର ଏହି ଭିଡ଼ିଓରେ ଆପଣମାନେ ସମସ୍ତ ତଥ୍ୟ ଜାଣିପାରିବେ। ତେବେ ମୋର ଏ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। ସେହିପରି ଏପ୍ରିଲ 25 ତାରିଖ ଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଅକ୍ଟୋବର 22 ଅର୍ଥାତ୍ ସୋମବାରରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ଏପ୍ରିଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ ବୋଲି ଟ୍ୱିଟ୍ କରି ମଧ୍ୟ ଜଣାଯାଇଛି information and public relations department ତରଫରୁ। ଏହା ସହିତ ଓଟିଭିରେ ମଧ୍ୟ ଟ୍ୱିଟ୍ କରି ଜଣାଯାଇଛି। ଏପ୍ରିଲ 25ରୁ ଖରା ଛୁଟି। ଆସନ୍ତା 25ରୁ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। 22ରୁ 24 ତାରିଖ ଯାଏଁ ସକାଳ 6ଟା 30ରୁ 10ଟା 30 ପାଠପଢ଼ା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପୂର୍ବରୁ ଘୋଷଣା କରାଯାଇଥିଲା, ତାଙ୍କର ଯେଉଁ ଶିକ୍ଷା ବିଭାଗ ରହିଛି, ମେ 6ରୁ ଗ୍ରୀଷ୍ମ ଛୁଟି ପଡ଼ିବ ବୋଲି ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଅସହ୍ୟ ଗରମ ବୃଦ୍ଧି ପାଉଥିବା ହେତୁ, ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ହେତୁ ଏହାର ପରିବର୍ତ୍ତନ କରାଗଲା, ଯାହାକି ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଆପଣମାନଙ୍କର ପଡ଼ିଯିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କର ଏଇ ଗ୍ରୀଷ୍ମ ଛୁଟି କେବେ ଖୋଲିବ ଏବଂ ସ୍କୁଲ ଗୁଡ଼ିକ କେବେ ଖୋଲିବ, ପିଲାମାନେ ପାଠ ପଢ଼ିବାକୁ ଯିବେ? ତେବେ ଶିକ୍ଷା ବିଭାଗର ଯେଉଁ ସ୍କୁଲ ଏକାଡେମିକ୍ କ୍ୟାଲେଣ୍ଡର 2024-25 ପ୍ରକାଶ ପାଇଥିଲା, ସେଥିରେ ପ୍ରକାଶ ପାଇଥିଲା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଛୁଟି ରହିବ। ଜୁନ୍ 18 ତାରିଖରେ ଆପଣମାନଙ୍କର ସ୍କୁଲ ଖୋଲାଯିବ। ତେବେ ଆପଣମାନେ କେବେ ଭାବୁଛନ୍ତି, ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅଂଶୁଘାତରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜଣେ ଚାଷୀଙ୍କର ମୃତ୍ୟୁବରଣ ଘଟିଛି। ତା ସହିତ କଟକର ଜଣେ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁବରଣ ଘଟିଛି। ଏହା ସହିତ ରାଜ୍ୟ ସରକାର ଅଙ୍ଗନବାଡ଼ି ପିଲାଙ୍କ ପାଇଁ ବର୍ତ୍ତମାନ ଯାଏଁ କୌଣସି ଛୁଟି ଘୋଷଣା କରିନାହାନ୍ତି କି କଲେଜ ପିଲାଙ୍କ ପାଇଁ ମଧ୍ୟ ଛୁଟି ଘୋଷଣା କରିନାହାନ୍ତି। କେବଳ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଛୁଟି ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହୁଛି ଏବଂ ଆଶା କରୁଛି କି ଆପଣମାନଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟିଏ ଦେଇପାରିଛି। ତେବେ ମୋର ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଗୋଟିଏ ସେୟାର କରିବାକୁ ମଧ୍ୟ ଜମାରୁ ବି ଭୁଲିବେ ନାହିଁ। ତେବେ ସରକାର ଯଦି ଆଗକୁ କୌଣସି ପ୍ରକାର ଘୋଷଣା କରନ୍ତି କି କେଉଁ ଦିନ ଆପଣମାନଙ୍କର ସ୍କୁଲ ଖୋଲିବ, ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଏହି ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଶୀଘ୍ର ଜଏନ୍ ହେଇଯାଆନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।